ଟାଇ ଟାଇ ଖରା, ଅସହ୍ୟ ଗୁଳୁଗୁଳି, ତଥାପି ରାଜଧାନୀ ରାଜରାସ୍ତା ଗହଳିରେ ପରିପୂର୍ଣ୍ଣ। କିଏ ଦହି ସର୍ବତ ପାଖେ ଅଟକି ଯାଇ ତ ଆଉ କିଏ ମିଠା ତାଳସଜ ଖାଇ ଥକା ମେଣ୍ଟାଉଛି। କିନ୍ତୁ ସବୁଦିନ ସୁବ୍ରତ ବାବୁଙ୍କ ଗାଡ଼ି ନିତି ଅଟକି ଯାଏ ଭୁବନେଶ୍ୱର କ୍ଲବ ପାଖରେ। କୌଣସି ବୈଠକ କି ଖଟି ଗପ ପାଇଁ ନୁହଁ, ଏହି ପାରାମାନଙ୍କ ଅକୁହା କଥା ଏବଂ ବ୍ୟଥାକୁ ଟିକେ ବୁଝିବା ପାଇଁ। ଓହୋ, କି ଅପୂର୍ବ ଆନନ୍ଦ! କିଏ ହାତରୁ ଦାନା ନେଇଯାଉଛି ତ ଆଉ କିଏ ସୁବ୍ରତ ବାବୁଙ୍କ ଆସିବା ଖୁସିରେ ଡାଳରୁ ଡାଳ ଉଡ଼ି ବୁଲୁଛି। କାହିଁକିନା ସୁବ୍ରତ ବାବୁ ଏହି ଅକୁହା ସ୍ନେହୀ ପାରାମାନଙ୍କ ପାଇଁ ସବୁଦିନ ଆଣନ୍ତି ଗହମ, ଚାଉଳ, ନହେଲେ ବୁଟ। ଅଶାନ୍ତ ଅସହ୍ୟ ତାପର ସହରରେ ଗାଡ଼ିର ବ୍ରେକ୍ ଟିକେ ଚାପିଦେଇ ଅଟକି ଯାଆନ୍ତି ଲୋକେ, ଦେଖିବାକୁ ପାରାମାନଙ୍କର ଏହି ମେଳି ଆଉ ବୁଝିବାକୁ ତାଙ୍କ ଭାବନା। ଦୃଶ୍ୟ ହିଁ ବଖାଣେ ଆମେ କହୁଥିବା ଏହି କାହାଣୀକୁ। ସୁବ୍ରତ ବାବୁ କହନ୍ତି, ମୋ ପୁଅ ମୋ ହାତରୁ ଚକୋଲେଟ୍ ଗୋଟେ ନେଲେ ମୋତେ ଯେଉଁ ଖୁସି ଲାଗେ, ପ୍ରତିଦିନ ଏ ପାରାମାନେ ମୋ ହାତରୁ ଚାଉଳ ମୁଠେ ଖାଇଲେ ମୋତେ ତାଠୁ ଅଧିକ ଖୁସି ଦିଏ। ତ ପାରା, ଷଣ୍ଢ ଆଉ ଗାଈ ଗୋରୁଙ୍କୁ ଖୋଜିକି ଆମେ ପାଣି ଆଉ ଚାଉଳ ଦେଉ। ସୋ ଏଠି ପାଖାପାଖି 400-500 ପାରା ମୋ ସହିତ ଇନଭଲ୍ଭ ଅଛନ୍ତି ଆଉ ସେମାନେ ମୋତେ ବହୁତ ଭଲ ପାଆନ୍ତି। ମୁଁ ଆସିଲା ମାନେ ମୋ ଉପରେ ପୁରା ଘେରି ଯାଆନ୍ତି, ମୋ ମୁଣ୍ଡ ଉପରେ, ହାତ ଉପରେ ପୁରା ବସନ୍ତି। ଆଉ ପୁରା ମୋ ମୁଣ୍ଡ ଉପରେ ତ 4-6 ପାରା ବସନ୍ତି, ମୋତେ ବହୁତ ଭଲ ଲାଗେ। ଭଗବାନ କହିଛନ୍ତି ଯିବେ ଦୟା ଆଉ ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ସୋ ଯେତେବେଳେ ପାରାମାନେ ଟିକେ ଖାଇଦେଲା ପରେ ଖୁସି ହୁଅନ୍ତି, ବହୁତ ଶାନ୍ତି ଲାଗେ। ନିଜ ପୁଅକୁ ଯେମିତି ଚକୋଲେଟ୍ ଦେଲେ, ଖାଇବା ଦେଲେ ଖୁସି ଲାଗେ, ସେମିତି ପାରାମାନେ ମୋ ପିଲାମାନଙ୍କ ଭଳିଆ ମୋତେ ବହୁତ ଭଲ ଲାଗେ। ସୁବ୍ରତ ବାବୁ ଆହୁରି ବି କୁହନ୍ତି, ଏହି ନିରୀହ ପକ୍ଷୀମାନଙ୍କ ପାଇଁ ସେ ସବୁଦିନ ଏହି ରାସ୍ତାକୁ ନିଜର କରି ନେଇଛନ୍ତି। କୋଭିଡ୍ ସମୟରୁ ତାଙ୍କର ଏହି ପ୍ରୟାସ ଅନ୍ୟମାନଙ୍କୁ ମଧ୍ୟ ଆହୁରି ଟିକେ ଜୀବଜନ୍ତୁମାନଙ୍କ ପାଇଁ ପ୍ରେମ ଶିଖାଇଛି। ରାଜଧାନୀର ରାଜରାସ୍ତାର ସାଧାରଣ ବାଟୋଇ ମଧ୍ୟ ଏଠି ସ୍ୱତଃ ମୁଠାଏ ଚାଉଳ ପକାଇ ଦିଏ। ଦେଖୁନାହାନ୍ତି କେମିତି ପରଝାଡ଼ି ଥଣ୍ଟ ହଲେଇ କୁଣ୍ଡରେ ଟିକେ ଗାଧୋଇ ପଡ଼ୁଛନ୍ତି ପାରା। ଭାରି ଖୁସି ହେଉଛନ୍ତି ମୁଠାଏ ଦାନା ଆଉ ମୁନ୍ଦେ ପାଣି ପାଇଁ। କେବଳ ଏହି ଭୁବନେଶ୍ୱର କ୍ଲବ ନୁହେଁ, ରାଜଧାନୀର ଏମିତି ଅନେକ ଛକରେ ପଶୁପକ୍ଷୀମାନଙ୍କ ପାଇଁ ସେ ତାଙ୍କ ଗାଡ଼ିରେ ବସ୍ତେ ଚାଉଳ, ବାଲ୍ଟିଏ ପାଣି ରଖିଛନ୍ତି। ଭଗବାନଙ୍କ ସଂସାରରେ ସମସ୍ତଙ୍କ ବଞ୍ଚିବାର ଅଧିକାର ରହିଛି, ତେଣୁ ପରିବେଶକୁ ସନ୍ତୁଳିତ ରଖିବାକୁ ହେଲେ ଏହି ଜୀବଜନ୍ତୁମାନଙ୍କ ପାଇଁ କିଛି ସମୟ କାଢ଼ିବା ବେଶ୍ ଆବଶ୍ୟକ ବୋଲି କହିଛନ୍ତି ସୁବ୍ରତ। ଆକ୍ଚୁଆଲି ଯେତେବେଳେ ଏଠି ମୁଁ ଦେଖିଲି ପ୍ରବଳ ଖରା, କେଉଁଠି କେଉଁଠି ଷଣ୍ଢ ଗାଈମାନେ ବି ପାଣି ଟିକେ ପାଆନ୍ତି ନାହିଁ, ସୋ ମୁଁ ଗୋଟେ ବାଲ୍ଟିଟେ ରଖିଛି। ଯେହେତୁ ଭଗବାନ ମୋତେ ଗୋଟେ ଗାଡ଼ିଟେ ଦେଇଛନ୍ତି ଆଉ ନିଜ ଗାଡ଼ି, ତେଣୁ ବାଲ୍ଟି ରଖିଛି, ପ୍ଲସ୍ ଚାଉଳ ରଖିଛି, ଗହମ, ବୁଟ ଆଉ ଆମର ଯେଉଁ ମୁଗ, ବିଭିନ୍ନ ଭେରାଇଟି ଅଫ୍ ଫୁଡ୍ସ ରଖିଛି ପାରାମାନଙ୍କ ଟେଷ୍ଟି ପାଇଁକା। ଆଉ ସେମାନେ ଭାରି ଖୁସି, ଆଉ ସେ ବାଲ୍ଟିରେ ମୁଁ ଯେଉଁଠି ସବୁ ଟ୍ୟାପ୍ ଥାଏ, ଗଭର୍ଣ୍ଣମେଣ୍ଟର ଟ୍ୟାପ୍ ଅଛି, ସେଠୁ ଆଣିକି ଟିକେ ପାଣି ପୁରାଇ ଦିଏ ଆଉ ସେମାନେ ଭାରି ଖୁସି ହୁଅନ୍ତି। ମୋର ସବୁବେଳେ ଗୋଟେ ଇଏ ଯେ ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି, ଯଦି ବି ଜନ୍ତୁନାଙ୍କ ନରଜନ୍ମ ଦୁର୍ଲଭଂ, ଷ୍ଟିଲ୍ ସବୁ ଜୀବଜନ୍ତୁଙ୍କର ରହିବାର ଅଧିକାର ଅଛି ଆଉ ସମସ୍ତେ ରହିଲେ ହିଁ ଆମେ ଖୁସିରେ ରହିବା। ତେବେ ପକ୍ଷୀମାନଙ୍କ ଏହି ଭିଡ଼କୁ ପ୍ରତିଦିନ କିଏ ନା କିଏ ତ କ୍ୟାମେରାରେ କଏଦ ନିଶ୍ଚୟ କରୁଥିବ, ହେଲେ ସୁବ୍ରତ ବାବୁଙ୍କ ସହ ଏମାନଙ୍କ ସମ୍ପର୍କକୁ ମୁକ ସାକ୍ଷୀ ଭାବେ କଏଦ କରେ ପାଖରେ ଥିବା ଏହି ବୁଢ଼ାଳିଆ ଗଛଟି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଉମେଶ ମହାରଣାଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।